ଆଜ୍ଞା କ'ଣ କହିବି ଆଜ୍ଞା, ଭାବନ୍ତୁ ଏଇଠି ତମେ କ'ଣ ଭଲରେ ଥିଲେ ବି ମରିବ, ଖରାପରେ ଥିଲେ ବି ମରିବ। ବେଳେବେଳେ ମୋତେ ଏଇ ଯେଉଁ ଖାକି ସାର୍ମାନଙ୍କ କଥା, ମାନେ ଯେଉଁ ଖାକି ବର୍ଦ୍ଦି ପିନ୍ଧିଥିବା ସାର୍ମାନଙ୍କ କଥା ମାତ୍ରରେ ଭାବିଲେ ମୋ ମୁଣ୍ଡ ପୁରା ଖେରଗେରା ହେଇଯାଉଛି। ଭାବନ୍ତୁ କ'ଣ ପାଇଁ, ହଉରେ ଠିକ୍ ଅଛି, ମୋର କିଏ ନକୁ ଆକା ଦୋଷ କରିଥିବ, ତାଙ୍କେ ତମେ ଝିକି ଝିକିକି ନେଇଗଲେ ଥାନାରେ ଆକା ପୁରେଇଦେଲ, ଠିକ୍ ଅଛି। ବାକି ତାକେ ପନିସମେଣ୍ଟ ଦେବା ପାଇଁ କୋର୍ଟ ଅଛି, ତମେ ତ ଖାଲି ଝିକିକି ନେବା କଥା, ନେଇକି ସବୁ ଚାର୍ଜସିଟ୍ ବନେଇବା କଥା। ହେଲେ ଯଦି ତମ ପାଖରେ ଆମ ନକୁଡ଼ା ମରିଯିବ ହେଲେ ଆମେ କାହାକୁ ଆକା କହିବୁ? ଭାବନ୍ତୁ ଆମେ ଯାହାକୁ ଜାଗ୍ରତ କରି ରହିଛୁ ମାତ୍ର ସେମାନେ ଆମ ରକ୍ଷାରେ ଅଛନ୍ତି, ସେମାନେ ଯଦି ନେଇକି ଆମ କୁକୁଡ଼ା ଚୋବେଇଲା ନେଇକି ଚୋବେଇ ଦେବେ ତାହେଲେ ଆମେ କାହାକୁ କହିବା? ଆଜ୍ଞା ଏମିତି ଗୋଟେ ଘଟଣା ଘଟିଛି ଯେ ଏଠି ମଦ ବିକୁଥିଲେ କହିକି ଝିକିକି ନେଇଗଲେ, ରାତି ଅଧରେ କହୁଛନ୍ତି ତାଙ୍କର ଦେହ କ'ଣ ହେଇଯାଇଛି, ପାଖ ହସ୍ପିଟାଲକୁ ନେଲେ ତାଙ୍କେ କ'ଣ କହିଲେ ଭଗବାନ ଜଣା, ତାପରେ ମେଡ଼ିକାଲରେ ଦେଖୁ ଦେଖୁକା ଭାଇ ଆଉ ନାହାନ୍ତି। ହେ ଭଗବାନ, କି କାଣ୍ଡ କିଏ, ଏବେ ଚାଲନ୍ତୁ ଦେଖିବେ ସେଇଠିକାର ଅବସ୍ଥାଟା କ'ଣ ହେଇଛି ଆଉ ତାଙ୍କର ଭାଇ କ'ଣ କହୁଛନ୍ତି। ହଁ, ମୋ ଭାଇକି ନ୍ୟାୟ ମିଳୁ, ଏମାନେ ଯୋଉ ବାଡ଼େଇକି ମାରିଦେଇଛନ୍ତି ତାଙ୍କୁ କଠିନ କଠିନ ଶାସ୍ତି ମିଳୁ। ଆଜ୍ଞା କ୍ଷତିପୂରଣ ଆଉ କ'ଣ, ହଁ ତାଙ୍କେ କ'ଣ ତାଙ୍କ ଜୀବନ ଫେରେଇ ଦେଇପାରିବେ? ଆଉ ଭାଇଙ୍କର କ୍ଷତିପୂରଣ କିଛି ନାହିଁ, ଗୋଟେ ମଣିଷ ଜୀବନର ମୂଲ୍ୟ କିଏ ଆକା ଦେଇପାରିବେନି। ହଁ, ଆପଣଙ୍କ ସହିତ ମୁଁ ଏଇଟା ଅଛି, ନ୍ୟାୟ ମିଳିବା ଦରକାର। ଆଉ ଯିଏ ଯେକୌଣସି କଥାରେ ଅଭିଯୋଗ ଲଗେଇଥିଲେ ବି ଏତିକି ତ ମାତ୍ର ଆମେ ସମସ୍ତେ ଆକା ଜାଣିଛେ, ଯେପର୍ଯ୍ୟନ୍ତ ପ୍ରୁଭ୍ ନ ହେଇଛି ତାଙ୍କେ ଭୁଲ କରିଛନ୍ତି ବୋଲି ସେପର୍ଯ୍ୟନ୍ତ ସେ ଦୋଷୀ ନୁହନ୍ତି। ଆଉ ପ୍ରୁଭ୍ ନ ହେବା ପୂର୍ବରୁ ତାଙ୍କେ ଯଦି ଡେଥ୍ କରୁଛନ୍ତି ତାହେଲେ 100% ଡାଲମେ କୁଚ କାଲା, ନଇ ତ ପୁରା ଡାଲ ହିଁ କାଲା। ଆଜ୍ଞା ଏ କଥା ମୁଁ କହୁନି, ତାଙ୍କର ପଡ଼ିଶାର ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ତାଙ୍କ ଇତିହାସ ନାହିଁ, ସେମାନେ ଭଲ ଭଲ ପରିବାର, ଛୋଟ ମୋଟ ତାଙ୍କର ଅଟୋ ଚଲେଇକି ପେଟ ପୋଷନ୍ତି, ସେମାନଙ୍କ ନାଁରେ କୌଣସି କେଉଁ ଭାଇ ନାଁରେ ବି କୌଣସି ଜାଗାରେ ଆଲିଗେସନ୍ ନାହିଁ। କିନ୍ତୁ ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି ଶୁଣିକି, ସେ କାଲି ଯେତେବେଳେ କହିଲେ ମଦ କଥା ମୁଁ ବିଶ୍ୱାସ କଲିନି। ହତ୍ୟାକାଣ୍ଡ କ'ଣ, ତାଙ୍କୁ ସେ ଯେତେବେଳେ ଖାଇବାକୁ ଦେବାକୁ ଆସିଲେ ଭେଣେଇ, ତାକୁ ସେ ଧମକେଇଲେ, କହିଲେ ନାହିଁ ତମେ ଖାଇବାକୁ କ'ଣ ଦେବ, ଆମେ ଭଲରେ ଖାଇବାକୁ ଦେବୁ। ତା'ର ଦେଢ଼ ଘଣ୍ଟା ପରେ ସିଏ ତ ତାକୁ ଏକ୍ସପାୟାର୍ଡ଼ କରିଗଲା ବୋଲି ତାଙ୍କୁ କହିଲେ ଫୋନ୍ କରି, ସେ ମୋତେ ଫୋନ୍ କରି କହିଲା ଆଜ୍ଞା ଆଗରୁ ତାଙ୍କେ କିଛି ନଥିଲା, ଯଦି ପୋଲିସ ଆଜ୍ଞା କେମିତି କହୁଛନ୍ତି ପୁଳେ ପୁଳେ ଓଷ ନେଇଛନ୍ତି ତାଙ୍କ ଠାରୁ, ଯଦି ସେ ଓଷ ବେପାର ନ କରୁଥିଲେ ତାଙ୍କେ ନେଇକି କେମିତି ଗଲେ, ଆଉ ଯଦି ନେଇକି ଗଲେ ତାଙ୍କେ ମାରିଦେଲେ କେମିତି? ଆପଣ ଏବେ କହୁଛନ୍ତି ସେ ଭାଇମାନଙ୍କ ନାଁରେ ଆଗରୁ ଆକା କିଛି ମଲ୍ଲି ମକଦ୍ଦମା ନଥିଲା, ଛୋଟ ମୋଟ ତାଙ୍କର ଅଟୋ ଚଲେଇକି ପେଟ ପୋଷନ୍ତି, ସେମାନଙ୍କ ନାଁରେ କୌଣସି କେଉଁ ଭାଇ ନାଁରେ ବି କୌଣସି ଜାଗାରେ ଆଲିଗେସନ୍ ନାହିଁ। କିନ୍ତୁ ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି ଶୁଣିକି, ସେ କାଲି ଯେତେବେଳେ କହିଲେ ମଦ କଥା ମୁଁ ବିଶ୍ୱାସ କଲିନି। ହତ୍ୟାକାଣ୍ଡ କ'ଣ, ତାଙ୍କୁ ସେ ଯେତେବେଳେ ଖାଇବାକୁ ଦେବାକୁ ଆସିଲେ ଭେଣେଇ, ତାକୁ ସେ ଧମକେଇଲେ, କହିଲେ ନାହିଁ ତମେ ଖାଇବାକୁ କ'ଣ ଦେବ, ଆମେ ଭଲରେ ଖାଇବାକୁ ଦେବୁ। ତା'ର ଦେଢ଼ ଘଣ୍ଟା ପରେ ସିଏ ତ ତାକୁ ଏକ୍ସପାୟାର୍ଡ଼ କରିଗଲା ବୋଲି ତାଙ୍କୁ କହିଲେ ଫୋନ୍ କରି, ସେ ମୋତେ ଫୋନ୍ କରି କହିଲା ଆଜ୍ଞା। ଏ ଘଟଣା ହେଉଛି କଟକ ଚୌଦ୍ୱାର ମହିଷା ଲଣ୍ଡା ଗାଁର ଘଟଣା, ଆଉ ଏ ଯେଉଁ ଘଟଣା ଘଟିଛି ଆମର ଚୌଦ୍ୱାର ଥାନାର ଘଟଣା, ଆଉ ଯିଏ ଡେଥ୍ କରିଛନ୍ତି ତାଙ୍କର ନାଁ ହେଉଛି ଶରତ ପ୍ରଧାନ, ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ପରିବାରଙ୍କୁ କହିବା କଥା ଯେ ପ୍ରଥମେ ଅପେକ୍ଷା କରନ୍ତୁ, ଗୋଟେ ଏଫ୍ଆଇଆର୍ଟେ ଦିଅନ୍ତୁ, ଏଫ୍ଆଇଆର୍ ଦେଲା ପରେ ଅପେକ୍ଷା କରନ୍ତୁ ପୋଷ୍ଟମର୍ଟମ୍ ରିପୋର୍ଟରେ, ତାପରେ ନିଶ୍ଚୟ ମାନବ ଅଧିକାର କମିଶନକୁ ଯିବେ ଯଦି ତାର, ଯେହେତୁ ଏଇଟା ପ୍ରଶାସନ ଏଗେନ୍ଷ୍ଟରେ ହେଇଛି ମାନବ ଅଧିକାର, ଏବଂ ଆପଣଙ୍କର ସେଠି ସବ୍ଜୁଡିସ୍ ବା ଯେଉଁ କୋର୍ଟ ଗୁଡ଼ିକ ଅଛି ସେ କୋର୍ଟରେ ଆପଣ ଆପ୍ଲାଏ କରିବେ। ଯଦି ପ୍ରମାଣ ହେଇଗଲା ତାହେଲେ ଏଇଟା ଜୁଡିସିଆଲ ମ୍ୟାଟର ହେଇଗଲା, ଏଇଟା କ୍ରାଇମ୍ ହେଇଗଲା। ଯେଉଁ ବ୍ୟକ୍ତିମାନେ ଏଥିରେ ଇନଭଲ୍ଭ ଅଛନ୍ତି ପ୍ରଥମେ ସସ୍ପେଣ୍ଡ ହେବେ, ଖାଲି ସସ୍ପେଣ୍ଡ କରିଦେଲେ ହେବନି, ଆରେଷ୍ଟ ହେବା ଦରକାର। ଆରେଷ୍ଟ ହେଲେ ଯାଇକି ସେମାନେ ବି ଶିକ୍ଷା କରିବେ ଯେ ମାନବ ଅଧିକାର କ'ଣ। ଆଜ୍ଞା କାର୍ଯ୍ୟାନୁଷ୍ଠାନ କ'ଣ ହବ, ବହିଷ୍କାର କ'ଣ କରିବେ, ଚାକିରିରୁ କ'ଣ ନିଲମ୍ବିତ ହେବେ, ତାଙ୍କେ କ'ଣ ଶିକ୍ଷା ମିଳିବ ସେଇଟା ମୁଁ ଜାଣିନି, ମାତ୍ର ଏ ଗୋଟେ କଥା ଏକା ଜାଣିଛି, ଯାହାର ଜୀବନ ଯାଇଛି ସିଏ ଆଉ ଫେରିବେନି, ଆଉ ତାର ମରଣର କାରଣ ମୋତେ ଏକା କାଣା ନାଗୁଛି ଯେ ଏ ପୋଲିସ ଆଜ୍ଞା ପିଟି ପିଟି ସତରେ ଆଜ୍ଞା ତାଙ୍କେ ମାରିଦେଇଛନ୍ତି। ମୁଁ ଗୋଟେ କଥା ବୁଝିପାରୁନି ଆଜ୍ଞା, ଯେପର୍ଯ୍ୟନ୍ତ ମାତ୍ର ତାଙ୍କେ ପ୍ରୁଭ୍ ହେଇନି କି ସିଏ ଦୋଷୀ ବୋଲି ଆଙ୍କେ ପିଟି ପିଟି ମାରିଦେବେ, ଇଏ କିଏ ନ୍ୟାୟ ଆଜ୍ଞା? ଏଇ କ'ଣ ଆମ ନ୍ୟାୟ ବ୍ୟବସ୍ଥା, ଏଇ ଆମ ପୋଲିସ ପ୍ରଶାସନ? ଯେହେତୁ ଏଇଟା ପ୍ରଶାସନ ଏଗେନ୍ଷ୍ଟରେ ହେଇଛି ମାନବ ଅଧିକାର, ଏବଂ ଆପଣଙ୍କର ସେଠି ସବ୍ଜୁଡିସ୍ ବା ଯେଉଁ କୋର୍ଟ ଗୁଡ଼ିକ ଅଛି ସେ କୋର୍ଟରେ ଆପଣ ଆପ୍ଲାଏ କରିବେ। ଯଦି ପ୍ରମାଣ ହେଇଗଲା ତାହେଲେ ଏଇଟା ଜୁଡିସିଆଲ ମ୍ୟାଟର ହେଇଗଲା, ଏଇଟା କ୍ରାଇମ୍ ହେଇଗଲା। ଯେଉଁ ବ୍ୟକ୍ତିମାନେ ଏଥିରେ ଇନଭଲ୍ଭ ଅଛନ୍ତି ପ୍ରଥମେ ସସ୍ପେଣ୍ଡ ହେବେ, ଖାଲି ସସ୍ପେଣ୍ଡ କରିଦେଲେ ହେବନି, ଆରେଷ୍ଟ ହେବା ଦରକାର। ଆରେଷ୍ଟ ହେଲେ ଯାଇକି ସେମାନେ ବି ଶିକ୍ଷା କରିବେ ଯେ ମାନବ ଅଧିକାର କ'ଣ।
ଆଜ୍ଞା, ଏସବୁ କଥାରୁ ତ ମୁଁ ଗୋଟେ କଥାରେ ଆଜ୍ଞା ଉପନୀତ ହେଲି, ଏଇ ଜାଗାରେ ଯଦି କୋଉ ବଡ଼ ବଡ଼ିଆ ନେତା ମନ୍ତ୍ରୀଙ୍କର ହାତ ନୋକ ହେଇଥାନ୍ତେ ତାଙ୍କେ କିଏ ଟିପ ଆଗ ମାରିନଥାନ୍ତେ। ଇଏ ନର୍ମାଲ ଲୋକ, ତାକେ ଝିକିକି ନେଇ ଯାଇଛନ୍ତି, ପିଟି ପୁଟା ଦେଇଛନ୍ତି, ମରିଗଲା ପରେ କହୁଛନ୍ତି ରୋଗ ହିଁ ମରିଲା। ହେ ପ୍ରଭୁ ଜଗନ୍ନାଥ, ଆଙ୍କେ ସତରେ ନ୍ୟାୟ ମିଳୁ। ଆମର ନିୟମ ଅଛି, ମାନେ ଆମ ଆଇନ କହୁଛି, ହଜାରେ ଦୋଷୀ ପଛେ ମାତ୍ର ଖସି ଯାଆନ୍ତୁ, ସମାନେ ଗୋଟେ ନିର୍ଦ୍ଦୋଷୀଟେ ଦଣ୍ଡ ନ ପାଉ। ଏଠି ଦଣ୍ଡ କିଏ ଅଣବା? ଏଠି ଟୋଟାଲ ଉପରେ ଇଲେ ପୁରା ମାରିକି ସଫା କରିଦେଲେ। ଏ କି ପ୍ରକାର ନ୍ୟାୟ, ଆପଣ ନିଜେ ଆକା ଚିନ୍ତା କରନ୍ତୁ। ହଁ, ମୋ ଭାଇକି ନ୍ୟାୟ ମିଳୁ, ଏମାନେ ଯୋଉ ବାଡ଼େଇକି ମାରି ଦେଇଛନ୍ତି ତାଙ୍କୁ କଠିନ କଠିନ ଶାସ୍ତି ମିଳୁ। ଆଜ୍ଞା, ଏବେ ଆପଣ କହିବେ ମାତ୍ର ଚାନ୍ଦିନୀ କ'ଣ ଏତେ ଭଲ ଭଲ ହେଉଛି, ସାର୍ଙ୍କୁ ତ ନିଲମ୍ବିତ କରାହେଇଛି। ଆଜ୍ଞା, ନିଲମ୍ବିତ କଲେ କିଛି ହେବନି, ତାଙ୍କେ ଯେମିତି ଆଗ ଦରମା ପାଉଛନ୍ତି ପାଇବେ, ଖାଲି ଗୋଟେ ତାଙ୍କର ସୁବିଧା ହେଇଯିବ, ଘରେ ବସିକି ପାଇବେ। ଏଠି ଡ୍ୟୁଟି କରୁଥିଲେ, ନିଲମ୍ବିତ କରିଦେଲେ ଯେ ହେଇଯିବ ସେଇଟା ଭୁଲ କଥା। ଆଜ୍ଞା, ଆଙ୍କୁ ଏମିତି ଆକା ଦଣ୍ଡ ଦବା କଥା ଯେମିତି ଆଉ ଥରେ ଏ ଭୁଲ କିଏ ପୋଲିସ ଆଜ୍ଞା ଆଜ୍ଞା କରିବେନି, ନହେଲେ ଏମିତି କେତେ ନିର୍ଦ୍ଦୋଷୀକୁ ଏମାନେ ଜେଲ ଭିତରେ ମାନେ ସେଲ ଭିତରେ ମାରିଦେବେ ତାର ଆଜ୍ଞା ଠିକ ଠିକଣା ନାହିଁ। ଯେହେତୁ ଏଇଟା ପ୍ରଶାସନ ଏଗେନଷ୍ଟରେ ହେଇଛି ମାନବାଧିକାର, ଏବଂ ଆପଣଙ୍କର ସେଠି ସବଜୁଡ଼ିସ ବା ଯୋଉ କୋର୍ଟ ଗୁଡ଼ିକ ଅଛି ସେ କୋର୍ଟରେ ଆପଣ ଆପ୍ଲାଏ କରିବେ। ଯଦି ପ୍ରମାଣ ହେଇଗଲା ତାହେଲେ ଏଇଟା ଜୁଡିସିଆଲ ମ୍ୟାଟର ହେଇଗଲା, ଏଇଟା କ୍ରାଇମ୍ ହେଇଗଲା। ଯେଉଁ ବ୍ୟକ୍ତିମାନେ ଏଥିରେ ଇନଭଲ୍ଭ ଅଛନ୍ତି ପ୍ରଥମେ ସସ୍ପେଣ୍ଡ ହେବେ, ଖାଲି ସସ୍ପେଣ୍ଡ କରିଦେଲେ ହେବନି, ଆରେଷ୍ଟ ହେବା ଦରକାର। ଆରେଷ୍ଟ ହେଲେ ଯାଇକି ସେମାନେ ବି ଶିକ୍ଷା କରିବେ ଯେ ମାନବାଧିକାର କ'ଣ। ହଉ ଆଜ୍ଞା, ଘଟଣା ଆଗକୁ କ'ଣ ଘଟିବ ଆଉ ଏ ବାବଦରେ ସରକାର ଆମର କ'ଣ ପଦକ୍ଷେପ ନେବେ ସେଇଟା ତ ଦେଖିବା।